ଆସ ଯୋଡ଼ିବା ଇତିହାସକୁ ଭବିଷ୍ୟତ ସହ ଅନୁଭବରେ ପରଖିବା ଆମ ପ୍ରକୃତି ଓ ପରିବେଶ ବୁଝିବା ଲାଗି ଭାରତବର୍ଷର ଅନ୍ତରାତ୍ମାକୁ ଆସ ଦେଖିଯିବା ଆମ ଦେଶକୁ ଅର୍ଗସ୍ ନ୍ୟୁଜ୍ ଆୟୋଜନ କରୁଛି ଚଲୋ ଦେଖେ ଆପ୍ନା ଦେଶ ଟୁରିଜିମ୍ କନ୍କ୍ଲେଭ୍ 25 ଓ 26 ମାର୍ଚ୍ଚ ସ୍ଥାନ ହୋଟେଲ ତାଜ୍ ଭିଭାନ୍ତା ଭୁବନେଶ୍ୱର ଇନ୍ ଆସୋସିଏସନ୍ ୱିଥ୍ ଗୁଜରାତ ଟୁରିଜିମ୍ ଖୁସ୍ବୁ ଗୁଜରାତ କି କର୍ଣ୍ଣାଟକା ଷ୍ଟେଟ୍ ଟୁରିଜିମ୍ ୱାନ୍ ଷ୍ଟେଟ୍ ମେନି ୱର୍ଲ୍ଡ ଛତିଶଗଡ଼ ଟୁରିଜିମ୍ ବୋର୍ଡ ଫୁଲ୍ ଅଫ୍ ସରପ୍ରାଇଜେସ୍ ଜମ୍ମୁ ଆଣ୍ଡ କାଶ୍ମୀର ଟୁରିଜିମ୍ ଆସାମ ଟୁରିଜିମ୍ ଅସମ ଆସାମ ମଧ୍ୟପ୍ରଦେଶ ଟୁରିଜିମ୍ ଦ ହାର୍ଟ ଅଫ୍ ଇନ୍କ୍ରେଡିବଲ୍ ଇଣ୍ଡିଆ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଦି ଏନର୍ଜି ଅଫ୍ ଇଣ୍ଡିଆ